ଆପଣ ସଟଡାଉନ ତିନି ଦିନ ପାଇଁ ଜିଲ୍ଲା ପ୍ରଶାସନ ଡିକ୍ଲାର କରିଛି ଆପଣ ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଯାହାକି ମେ 22 ତାରିଖ ଯାଏଁ ଗୋଟିଏ ହେଲେ କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ମେ 23ରେ ପ୍ରଥମ କରି 4 ଜଣ ଚିହ୍ନଟ ହୋଇଥିଲେ ତେବେ ସେହିଦିନଠାରୁ ଆଜି ମଧ୍ୟରେ 427 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ବିଶେଷ କରି ଜୁନ 17 ତାରିଖଠାରୁ ଆଜି ମଧ୍ୟରେ 321 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି ତେଣୁ ଏଥିରେ ରୋକ ଲଗାଇବା ପାଇଁ ତିନିଦିନିଆ ସଟଡାଉନ୍ ଘୋଷଣା କରିଛନ୍ତି ପ୍ରଶାସନ ତେବେ ହଟସ୍ପଟ୍ ହୋଇଥିବା ଗୋଷାଣୀ ଗୁମା ଏବଂ ପାରଳାଖେମୁଣ୍ଡି ସହରରେ ଏହି ତିନି ଦିନ ସଟଡାଉନ୍ ବଳବତ୍ତର ରହିବ ଯାହାକି ସ୍ୱାସ୍ଥ୍ୟସେବା ଏବଂ ଦୁଗ୍ଧ ବିକ୍ରିକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ଓ ବ୍ୟବସାୟ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛନ୍ତି ସେହିପରି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ କୌଣସି ଲୋକଙ୍କୁ ଆସିବା ପାଇଁ ଅନୁମତି ନାହିଁ ତେଣୁ ଏହାକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ସହର ସମେତ ଅନ୍ୟ ଦୁଇଟି ବ୍ଲକରେ ମଧ୍ୟ ସମସ୍ତ ଦୋକାନ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ସେପଟେ ସଟଡାଉନ୍ ଘୋଷିତ ହୋଇଥିବା ସମସ୍ତ ଅଞ୍ଚଳର ପ୍ରବେଶପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯିବା ସହ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଆମର ସେଥିମଧ୍ୟରୁ ଆସୁଛି ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ରାଣୀପାଣ୍ଡା ଜିପି ଏବଂ କତଲ ଗୋଷାଣୀ ବ୍ଲକର କତଲ କଇଠା ଏବଂ କେରାଣ୍ଡି ଜିପି ତ ଆମେ ଏସ୍ପିମାନଙ୍କ ନିର୍ଦ୍ଦେଶ କ୍ରମେ ଆମର ପାରଳାଖେମୁଣ୍ଡି ଥାନା ଅଣ୍ଡରରେ 5ଟା ମୋବାଇଲ ପେଟ୍ରୋଲିଂ ପାର୍ଟି କରାଯାଇଛି ସେମାନେ ପୁରା ଟୋଟାଲ ଟାଉନକୁ ତିନିଗୋଟି କଭର କରୁଛନ୍ତି ଏବଂ ଗୋଷାଣୀ ବ୍ଲକ ଯେଉଁ କେରାଣ୍ଡି ଆଉ କତଲକଇଟା ଅଛି ସେକୁ ଆମେ ଗୋଟେ ଦେଇଛୁ ରାଣୀପେଣ୍ଡା ଜିପି ପଟକୁ ଆମେ ଗୋଟେ ପେଟ୍ରୋଲିଂ ପାର୍ଟି ଦେଇଛୁ ତ ତା ସହିତ ଆମେ ଯେଉଁ ଏରିଆକୁ ଆମର ମଟରସାଇକେଲ ଯାଇ ଫୋର୍ ହ୍ୱିଲର ଯାଇପାରୁନି ଆମେ 4ଗୋଟି ମୋବାଇଲ ମଟରସାଇକେଲ ପେଟ୍ରୋଲିଂ ପାର୍ଟି ଦେଇଛୁ 8ଜଣ ଆମର ପେଟ୍ରୋଲିଂ କରୁଛନ୍ତି ତ ସେ ଏରିଆ ସେମାନେ କଭର କରିବେ ତ ପାରଳାଖେମୁଣ୍ଡି ଟାଉନରେ ଆମେ ପାଖାପାଖି ଏସ୍ପି ମ୍ୟାଡ଼ଙ୍କ ନିର୍ଦ୍ଦେଶ କ୍ରମେ ଆମେ 4 ପ୍ଲାଟୁନ ଫୋର୍ସ ନିୟୋଜିତ କରୁଛୁ ଆମର ସେ ଫୋର୍ସ ମାନେ ଫରେଷ୍ଟ ଗେଟ୍ ଛକ କୋର୍ଟ ଛକ ରାଣୀପାଣ୍ଡା ଛକ ଫାୟାର ଷ୍ଟେସନ ଛକ ଏବଂ ମାର୍କେଟ ଛକ ଆପଣମାନେ ଦେଖୁଛନ୍ତି ମାର୍କେଟ ଛକରେ ନିୟୋଜିତ ଅଛନ୍ତି ତେଣୁ ଆମର କେବଳ ଏସେନ୍ସିଆଲ ଯାହା ଭେହିକିଲ୍ ଅଛି ସେତିକି ଆମେ ଆଲାଉ କରିବୁ ମେଡ଼ିକାଲ ଏବଂ ମିଲ୍କ ଭେହିକିଲ୍ କେବଳ ଆଲାଉ କରାଯିବ ତା ବ୍ୟତୀତ ଆମର ସମସ୍ତ ଗାଡ଼ିକି ବ୍ୟାନ୍ କରାଯାଇଛି ପାରଳାଖେମୁଣ୍ଡି ସହରକୁ ପ୍ରବେଶକୁ ଓ ପ୍ରବେଶ ନ କରିବା ପାଇଁ ଜନସାଧାରଣଙ୍କର ସପୋର୍ଟ ଅଛି କାରଣ ସେମାନେ ବି ଜାଣିପାରୁଛନ୍ତି କରୋନା ଧୀରେ ବଢ଼ୁଛି ଗଜପତି ଜିଲ୍ଲାରେ ତେଣୁ ପାରଳାଖେମୁଣ୍ଡି ଜନସାଧାରଣ ସଚେତନ ନାଗରିକ ଅଛନ୍ତି ସେମାନେ ପୁରା ମାତ୍ରାରେ ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ କୋଣାର୍କ ଲାଇଭ।